ସବୁ ବିଷୟ ସେଦିନ ହିସାବ କରାଯିବ। ଯେତେବେଳେ ଶ୍ଵେତ ବର୍ଣ୍ଣ ସିଂହାସନ ଆସିବ, ସମସ୍ତେ ଆପଣା କର୍ମ ଅନୁସାରେ ବିଚାରିତ ହେବେ। ଯଦି ସେ ଜୀବନ ପୁସ୍ତକରେ ନାମ ନାହିଁ, ଆପଣ ଅଗ୍ନିମୟ ହ୍ରଦକୁ ଯିବା ପାଇଁ ପ୍ରସ୍ତୁତ ଥାନ୍ତୁ। ମନେ ରଖିଥାନ୍ତୁ, ଜୀବନ ପୁସ୍ତକ ଖୋଲାଯିବ, କର୍ମର ପୁସ୍ତକ ଖୋଲାଯିବ, ସ୍ମରଣାର୍ଥକ ପୁସ୍ତକ ଖୋଲାଯିବ। ସବୁ ପ୍ରକାର ପୁସ୍ତକ ଯେତେ ଅଛି ସବୁ ଖୋଲାଯିବ। ଆଉ ସେଇଠି ଯାହା ଯାହା ଲେଖା ହେଇଛି, ସେଇ ହିସାବରେ ଆପଣଙ୍କ ହିସାବ କିତାବ ହବ। ତେଣୁ ମନେ ରଖିଥାନ୍ତୁ, ଆପଣଙ୍କ ହିସାବ ଖାତା ସେଇଠି ଗୋଟେ ଅଛି। ଏଇଠି ସାକ୍ଷୀ ପ୍ରମାଣ ନଷ୍ଟ କରିଦେଇ ପାରନ୍ତି। ଏବେ ଦେଖନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକମାନେ ଥିଲେ, ଶାସନରେ ଆସିବା ସମୟ ସବୁ ଡକୁମେଣ୍ଟ ନଷ୍ଟ କରିଦେଇଛନ୍ତି, ସବୁ ସ୍ପଏଲ। ଭାବୁଛନ୍ତି ଆମର ଡକୁମେଣ୍ଟ କିଛି ନାହିଁ, ଆମକୁ ଆହୁରି ଆଗକୁ କେହି ଦୋଷୀ କରିପାରିବ ନାହିଁ। ନାହିଁ, ଉପରେ ଅଛି ଗୋଟେ କୋର୍ଟଟା, ସେଇଠି ଆପଣଙ୍କର ହିସାବ ହବ।